ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କଚୋଡ଼ି ପ୍ରସ୍ତୁତ କରିବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ପଡ଼ୁଛି। ପ୍ରଥମେ ବେସନକୁ ଭାଜି ନେବା, ହାଲକା ଟିକେ ତେଲ ଦେଇକି ଭଲ ଭାବରେ ଏମିତି ଭାଜି ନେବା। ଭାଜି ନେଇ ସାରିଲା ପରେ ଦେଖନ୍ତୁ, ଧୀର ଜାଳରେ ଭାଜିବେ, ଏଇଭଳିଆ କଲର୍ ଆସିଯିବ। ଏବେ ହେଇଗଲାନି, ତାକୁ ଆମେ ଓହ୍ଲାଇ ନେବା। ପ୍ରଥମେ ମସଲା ଆଡ଼୍ କରିବା, ସେଥିରେ ହାଲକା ହଳଦୀ ଦେବା, ଗୁଣ୍ଡ ଲଙ୍କା ଦେବା, ଜିରା ଗୁଣ୍ଡ ଦେବା, ଲୁଣ ସ୍ୱାଦ ଅନୁସାରେ ପକାଇବା, ଚିନି ଦେବା ଟିକେ ଭଲ ଟେଷ୍ଟ ଆସିବା ପାଇଁ, ହିଙ୍ଗୁ ଦେବା ଟିକେ ଭଲ ଫ୍ଲେଭର୍ ଆସିବ, ତାପରେ 2-3 ଦିନ ରହିପାରିବ, ସେଥିପାଇଁକି ହିଙ୍ଗୁ ଆମେ ପକାଇବା। ହିଙ୍ଗୁ ଦେଇ ସାରିଲା ପରେ ଯେଉଁ ତେନ୍ତୁଳି ପାଣି ଆମେ ଚକଟି ରଖିଥିଲେ ତାକୁ ପକାଇ ନେବା। ଏଇଭଳିଆ ଭଲ ଭାବରେ ଗୋଳେଇ ନେବା, ଅଳ୍ପ ଅଳ୍ପ ପାଣି ଦେଇ। ତାପରେ ଖାଇବା ସୋଡ଼ା ଟିକେ ଦେବା, ଅଳ୍ପ ଟିକେ। ଏଇଭଳିଆ ପ୍ରୋସେସ୍ର ଗୋଳେଇକିରି, ବେଶୀ ପାଣି କରିବେନି କି ବେଶୀ ଶୁଖିଲା କରିବେନି, ହାତରେ ଲାଗୁଥିବନି ସେଇଭଳିଆ। ତାପରେ ମଇଦାରେ ତେଲ ଲୁଣ ଦେଇ ଆମେ do ପ୍ରସ୍ତୁତ କରିନେବା। ଦେଖନ୍ତୁ, ଖାସ୍ତା ଏଇଭଳିଆ ଦେବେ, ବେଶୀ ଜୋର ଖାସ୍ତା ଦେବେ ନାହିଁ। ଯେଉଁଭଳିଆ ଧରି ପକେଇଲେ ମୁଠା ହେଉଥିବ, ସେଇଭଳିଆ ଖାସ୍ତାରେ ଆମେ ମଇଦାଟି ଗୋଳେଇ ନେବା। ତାପରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଭଳିଆ ଗୋଳେଇକିରି 5ରୁ 10 ମିନିଟ୍ ତାକୁ ରଖିଦେବା। ତାପରେ ଆମେ ଛୋଟ ଛୋଟ ଗଲି କାଟି ନେବା। ଗଲି କାଟି ନେଇ ସାରିଲା ପରେ ଦେଖନ୍ତୁ, ଯେମିତି ଆମେ ସୁଜି କାକରା ଯେଉଁ ଭଳିଆ ପ୍ରସ୍ତୁତ କରୁ, ସେଇଭଳିଆ ଯେଉଁ ପୁରଟି ଆମେ କରି ରଖିଥିଲୁ, ୟା ଭିତରେ ଆମେ ଅଳ୍ପ ଅଳ୍ପ ଏଇଭଳିଆ ଦେଇ ନେବୁ। ଚାରି ସାଇଡ଼ରୁ ଏମିତି ରାଉଣ୍ଡ ରାଉଣ୍ଡ କରିକିରି ତାକୁ ଭଲ ଭାବରେ ମୁହଁଟାକୁ ଭଲ ଭାବରେ ସେଟିଂ କରିନେବୁ। ଏଇଭଳିଆ କରିନେଇ ସାରିଲା ପରେ ଏଇଭଳିଆ ପ୍ରସ୍ତୁତରେ ହେଇଯିବ। ଯେଉଁଭଳିଆ ଭଲ ଭାବରେ କରିବେ, ଯେମିତି ତେଲରେ ଫିଟିବନି, ସେଇଭଳିଆ ଭଲସେ ଆମେ ମୁହଁଟାକୁ ବୋଜି ନେବା, ବନ୍ଦ କରିଦେବା। ଏଇଭଳିଆ ସବୁ କରିନେଇ ସାରିଲା ପରେ କରେଇରେ ତେଲ ଗରମ କରିବା ପାଇଁ ତେଲ ଦେବା। ତେଲ ଦେଖନ୍ତୁ, ଏଇ ମୁହଁଟା ତଳକୁ ରହିବ। ହାଲକା ହାତରେ ଆମେ ପ୍ରେସ୍ କରିବା, ଜୋର କଲା ମାତ୍ର ଜମା ଫୁଲିବନି ସେ କଚୋଡ଼ିଟେ। ଦେଖନ୍ତୁ, ଏଇଭଳିଆ ହାଲକା ହାତରେ ଆମେ କରିନେବା। ଯେଉଁଟା ମୁହଁଟା ଆମେ ବନ୍ଦ କରିଥିଲେ, ସେଇଟା ତଳ ଭାଗରେ ରହିବ, କାହିଁକି ନା ଯଦି ଉପର ଭାଗରେ ରହିବ ତ ତେଲରେ ପକାଇବା ମାତ୍ର ଫିଟିଯିବ। ସେଥିପାଇଁକି ଆମେ ତଳକୁ ରଖିଦେବୁ। ଏଇଭଳିଆ ସବୁ ତକକୁ ଧୀରେ ଧୀରେ ଏଇଭଳିଆ ପ୍ରେସ୍ କରିନେବା। ପ୍ରେସ୍ କଲା ପରେ ତେଲ କେତେ ଗରମ ହେଇଥିବ ଦେଖନ୍ତୁ, ସେଇ ପ୍ରୋସେସ୍ରେ ଆମେ ପକାଇବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ହାତ ମୁଁ ପୁରା ବୁଡ଼େଇଛି, ମାନେ ପୁରା ହାତ ସହିଯାଉଛି, ସେଇଭଳିଆ ଗରମରେ ଆମେ ତେଲରେ ପକାଇବା କଚୋଡ଼ିଟି। ଦେଖନ୍ତୁ, ବେଶୀ ଜୋର ଆଞ୍ଚରେ ପକାଇବେନି, କାହିଁକିନା ଭିତରେ କଞ୍ଚା ରହିଯିବ, ଯେହେତୁ ପଟିଟା ମୋଟା ଅଛି ନା, ସେଥିପାଇଁକି। ତାକୁ ଏଇଭଳିଆ ଧୀରେ ଧୀରେ ଆମେ ଯେଉଁ ଚଟୁଟି ତାକୁ ଏମିତି ତେଲ ଟିକେ ନଚେଇଲେ ଏଇଭଳିଆ ପ୍ରୋସେସ୍ର ଫୁଲିଯିବ। ଦେଖନ୍ତୁ, ଆମର କଚୋଡ଼ିଟା ଫୁଲିଗଲା ଧୀରେ ଧୀରେ। ଆଞ୍ଚ ପୁରା କମ୍ ଅଛି ଏବେ, ଜମା ଦେବେ ନାହିଁ ଆଞ୍ଚ। ଯେତେବେଳେ ପୁରା ଫୁଲି ସାରିବ, ସେତେବେଳେ ହେଇକି ଆଞ୍ଚଟା ଆମେ ବଢ଼େଇବା। ଏବେ ହେଇ ଆସିଲାନି, ଗୋଟେ ସାଇଡ଼୍ ଆମେ ଓଲଟେଇ ନେବା। ଭିଡ଼ିଓଟି ଫୁଲ୍ ଦେଖୁଥିବେ, ଜମାରୁ ସ୍କିପ୍ କରିବେନି। ଏବେ ଆମର କଚୋଡ଼ି ହେଇ ଆସିଲାନି, ତାକୁ କାଢ଼ି ନେବା। ଏବେ ଚଟଣି ପ୍ରସ୍ତୁତ କରିବା ପାଇଁକି ଆମର ଯେଉଁ ତେନ୍ତୁଳିରେ ଭିଜେଇ ରଖିଥିଲୁ, ତାକୁ ଆମେ ଲୁଣ ଲଙ୍କା ଜିରା ଦେଇ ତାକୁ ଭଲ ଭାବରେ ଫୁଟେଇକିରି ଚଟଣି ପ୍ରସ୍ତୁତ କରିନେଲୁ। ଦେଖନ୍ତୁ, ଏବେ ଖାସ୍ତା କଚୋଡ଼ି ଆମର ପ୍ରସ୍ତୁତ ହେଇଛି। ଆପଣମାନେ କରିକି ଖାଆନ୍ତୁ, କୁହନ୍ତୁ କମେଣ୍ଟର କେମିତି ଲାଗିଲା। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।